ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଅବହେଳା, ମାଙ୍କର ମସ୍ତକରେ ନାହିଁ ସ୍ୱର୍ଣ୍ଣ ମୁକୁଟ, ତେଣୁ ଭକ୍ତଙ୍କ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। 2016ରେ ଭାଙ୍ଗି ଯାଇଥିଲା ଲକ୍ଷ୍ମୀଙ୍କର ମୁକୁଟ, ହେଲେ ମାଲିକାନା ବିବାଦରୁ ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରି ନାହିଁ। ମାର୍ଗଶୀର ଗୁରୁବାରରେ ଘରେ ଘରେ ପୂଜା ପାଆନ୍ତି ମା ଲକ୍ଷ୍ମୀ, ହେଲେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଉପେକ୍ଷା। ମାଙ୍କ ମସ୍ତକରେ ନାହିଁ ସ୍ୱର୍ଣ୍ଣ ମୁକୁଟ, ଆଉ ମୁକୁଟ ସ୍ଥାନରେ ମାଙ୍କୁ ଦିଆଯାଇଛି ଫୁଲ। ତେଣୁ ଏସବୁ ଦେଖି ବ୍ୟଥିତ ହୋଇଛନ୍ତି ଭକ୍ତ। ଲକ୍ଷ୍ମୀଙ୍କ ମୁକୁଟଟି ଭାଙ୍ଗି ଯାଇଥିବାରୁ 2 ମାସ ହେଲା କଢା ଯାଇଛି। ଏବେ ତାହାକୁ ଜଉମୁଦ ଲଗାଯାଇ ଶ୍ରୀମନ୍ଦିରରେ ରଖାଯାଇଛି। ମୁକୁଟର ମାଲିକାନାକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଟଣା ଅଟୁରା ଚାଲିଥିବା ଜଣାପଡିଛି। ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଆସିଥିଲୁ, ଲକ୍ଷ୍ମୀଙ୍କ ମସ୍ତକରେ ଯୋଉ କିରୀଟଟା ଲାଗି ରହେ ସଦାବେଳେ, ଆଜି ସେଇଟା ଲାଗିନି, ସେଇଟା କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିବାକୁ ପାଇଲୁ, ସେଇଟାକୁ ଫୁଲରେ ଘୋଡ଼େଇ ଦିଆଯାଇଛି, ତେଣୁ କିରୀଟଟା ଲାଗିଲେ ଆହୁରି ଲକ୍ଷ୍ମୀଙ୍କୁ ସୁନ୍ଦର କି ଦର୍ଶନ କରିହେବ। ଆଉ ଆଜି ଦେଖିଲି ମାଆଙ୍କର ବଡ଼ ସୁନ୍ଦର ଦୁଷ୍ଟତି ବେଶ, କିନ୍ତୁ କିରୀଟଟା ନଥିବାରୁ ଅସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେ ଜଲ୍ଦି ପାରିବ ଆପଣ କିରୀଟଟା ତିଆରି କରିଦେଲେ ଭଲ ହେବ, ସମସ୍ତେ ଭଲ ଲାଗିବ, ଆଉ ମାଆ ବି ଖୁସି ହେବେ, ଆମେ ବି ଖୁସି ହେବେ। 2016 ମସିହାରେ ଭାଙ୍ଗି ଯାଇଥିଲା ଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ମୁକୁଟ, ଏନେଇ ମନ୍ଦିର ପୂଜକ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ଲକ୍ଷ୍ମୀ ମନ୍ଦିରର ପାଳିଆ ସେବାୟତମାନେ ନୂଆ ମୁକୁଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆଉ ବଣିଆ ଡକାଇ ମୁକୁଟ ମରାମତି ପାଇଁ ଖର୍ଚ୍ଚ ଆକଳନ କରିଥିଲା ପ୍ରଶାସନ। ମାତ୍ର ମନ୍ଦିର ଅଳଙ୍କାର ତାଲିକାରେ ମୁକୁଟ ନଥିବାରୁ ମରାମତି କରିନଥିଲା ପ୍ରଶାସନ। ମୁକୁଟ ମରାମତି ପାଇଁ 2 ମାସ ତଳେ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ପୂଜକ, ତେବେ ମରାମତି ନ ହେବାରୁ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ ମୁକୁଟ କାଢି ଦେଇଥିଲେ ପୂଜକ। ବର୍ତ୍ତମାନ ମୁକୁଟ ଲକ୍ଷ୍ମୀ ମନ୍ଦିର ଭିତରେ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରରେ ଅଛି, ହେଲେ ମୁକୁଟର ମାଲିକ କିଏ, ପାଳିଆ ସେବାୟତ ନା ଶ୍ରୀମନ୍ଦିର ପ୍ରଶାସନ, ତାର ତର୍ଜମା ଚାଲିଛି। ସେମାନେ କାଢି ଦେଇ ସାରିଲା ପରେ ହିଁ ଆମକୁ ଜଣେଇଦେଲେ ଯେ ଆଙ୍କର ମାଙ୍କ ମୁକୁଟ ନାହିଁ, କିରେ ମାଙ୍କ ମୁକୁଟ ନାହିଁ କାଢିଲ କାହିଁକି, ମନ୍ଦିରର ଅଳଙ୍କାର ତାଲିକାରେ ନଥିଲା, ପାର୍ଶ୍ୱ ଦେବାଦେବୀ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପ୍ରଶାସନ। ତେବେ କିଟିଟି ପ୍ରକୃତରେ କାହାର ତାର ତର୍ଜମା କରାଯାଉଛି, ଆଉ ଏହାକୁ ନେଇ ଏବେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ଦେଖାଦେଇଛି ଆଉ ଏକ ବିବାଦ। ପୁରୀରୁ କ୍ୟାମେରା ନିରଞ୍ଜନ ପଣ୍ଡାଂଶ, ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍।